ଯାଜପୁର ଜିଲ୍ଲା ମାତୃଶକ୍ତି ଉତ୍ପାଦିକା ଗୋଷ୍ଠୀ ପକ୍ଷରୁ ଚାଲିଛି ତ୍ରିରଙ୍ଗା ପତାକାର ପ୍ରସ୍ତୁତି। ଏଥିରେ ସାମିଲ ହୋଇଥିବା ସଦସ୍ୟମାନେ ପରସ୍ପର ଦାୟିତ୍ୱ ବାଣ୍ଟି ନିୟୋଜିତ ଅଛନ୍ତି କାମରେ। କିଛି ସଦସ୍ୟ ସିଲେଇ ମେସିନରେ ତିନି ରଙ୍ଗର କପଡ଼ାକୁ ଯୋଡ଼ି ଯୋଡ଼ି ସିଲେଇ କରୁଥିଲା ବେଳେ ଆଉ କିଛି ସଦସ୍ୟ ପ୍ରସ୍ତୁତ ପତାକାକୁ ଡେଲିଭରି ଦେବା ପାଇଁ କରୁଛନ୍ତି ପ୍ୟାକ୍। ଚଳିତ ବର୍ଷ ଦେଶ ପାଳୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି। ଆଜାଦିକା ଅମୃତ ମହୋତ୍ସବ ପାଇଁ ନିଆରା ଭାବେ ପାଳନର ଦିଆଯାଇଛି ନାରା। ହର୍ ଘର୍ ତ୍ରିରଙ୍ଗା ଅଭିଯାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକରା ଦେବା ପରେ ପତାକା ତିଆରି କରି ଯୋଗାଇଦେବା କାମରେ ସାଥ ଦେଇଛନ୍ତି ଉତ୍ପାଦିକା ଦଳ। ମାତୃଶକ୍ତି ଉତ୍ପାଦିକା ଦଳର ସୌଭାଗିନୀ ଭୋଇ, ମୀନା କୌଶିକ ଓ ବାସନ୍ତୀ ସାହୁ କୁହନ୍ତି, ଗତ 30 ତାରିଖଠାରୁ ଆମକୁ ମିଳିଛି ଏଭଳି କାମ। ଜାତୀୟ ପତାକା ସିଲେଇ କରି ଅତିରିକ୍ତ ରୋଜଗାର କରିବାର ସୁଯୋଗ ମିଳିଥିବାରୁ ଆମେ ଅତ୍ୟନ୍ତ ଖୁସି। ଆମର ଏଇଟା ତ ତ୍ରିରଙ୍ଗା ପତାକା ଆମକୁ କହିଥିଲେ ସାର୍ ମାନେ ବନାବାର୍ ଲାଗି, ଆଉ ଏଇଟା ଆମେ ତ୍ରିରଙ୍ଗା ପତାକା ବନାଉଛୁ। ଆମକୁ ତ 20,000 କହିଥିଲେ କି ଆମେ 20,000 କମ୍ପ୍ଲିଟ୍ କରିନାଇପାରି। ଆମେ କପଡ଼ାଟା ତ ଆମର ମାର୍କେଟ ଆମର ସମ୍ବଲପୁରରୁ ନିଆ ହେଇଛି କପଡ଼ାଟା, ଆଉ ପ୍ରିଣ୍ଟ ଲାଗି ଆମେ ସମ୍ବଲପୁରରେ ଦେଇଛୁ ପ୍ରିଣ୍ଟ କରବାର୍ ଲାଗି। ମୋତେ ବହୁତ ଭଲ ଲାଗୁଛି ତ୍ରିରଙ୍ଗା ପତାକା ତିଆରି କରିବାର ଲାଗି, ବହୁତ ବହୁତ ଖୁସି ଲାଗୁଛେ। କାରଣ ସବୁ ଘରେ ହର୍ ଘର୍ ତ୍ରିରଙ୍ଗା ଯେନ୍ ଆମର କାର୍ଯ୍ୟକ୍ରମଟା ଚାଲିଛେ, ସେଥିଲାଗି ସବୁ ଘରେ ତ୍ରିରଙ୍ଗା ପତାକା ଉଡ଼ାବାର୍ ଲାଗି ଆମର କେନ୍ଦ୍ର ସରକାର ଆମକେ କହିଛନ୍। ସେଥିଲାଗି ଆମେ ପତାକାଟା ଏଇଟା ବନଉଛୁ, ଆଉ ବହୁତ ବହୁତ ଗର୍ବ ଅନୁଭବ କରୁଛୁ ନିଜକେ କି ଆମେ ଆଜି ଆମର ଦେଶର କିଛି କାମଟେ କରିପାରୁଛୁ, ବହୁତ ଭଲ ଲାଗୁଛି ଆମକୁ। ଜାତୀୟ ପତାକା ପ୍ରଦର୍ଶିତ କରି ଖୁସି ପ୍ରକଟ କରୁଥିବା ଏହି ଉତ୍ପାଦିକା ଦଳ କମ୍ ସମୟ ମଧ୍ୟରେ ଛୁଇଁପାରିଛନ୍ତି ପତାକା ସିଲାଇର ଟାର୍ଗେଟ୍। ସମ୍ବଲପୁରର 3 ବ୍ଲକ ସଂଗଠନ ଅଧୀନରେ 4 ଉତ୍ପାଦିକା ଦଳ ଓ 25 ସ୍ୱୟଂ ସହାୟକ ଦଳର ଅନ୍ୟୁନ 100 ମହିଳା ଦିନକୁ 8 ଘଣ୍ଟା ପରିଶ୍ରମ କରି ସିଲାଇ କରିଛନ୍ତି ଧାର୍ଯ୍ୟ ପରିମାଣ। ସମ୍ବଲପୁର ଜିଲ୍ଲା ପ୍ରଶାସନ ଜିଲ୍ଲାରେ 1.5 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ ପାଇଁ ସ୍ଥିର କରିଥିଲା ଲକ୍ଷ୍ୟ। ସେହି ଅନୁଯାୟୀ ବିଭିନ୍ନ ଦଳକୁ ଦିଆଯାଇଥିଲା ଅର୍ଡର। ସାୟା, ବ୍ଲାଉଜ ଓ ଶାଢ଼ୀ ଫଲ୍ ସିଲେଇ କରୁଥିବା ଦଳଗୁଡ଼ିକ ଏଭଳି କାମ ମିଳିବା ପରେ ଏହାକୁ ନେଇ ସେମାନେ ଗର୍ବିତ ଥିବା କୁହନ୍ତି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି, ଜାତୀୟ ପତାକା ସିଲେଇର ଲକ୍ଷ୍ୟ ପୂରଣ ହେବା ସହିତ ମହିଳାଙ୍କୁ ମିଳିପାରିଛି ରୋଜଗାର। ସମ୍ବଲପୁରରୁ ଆମର 1.5 ଲକ୍ଷ ଟାର୍ଗେଟ୍ ରହିଛି, ଆଉ ସେହି ହିସାବରେ ଆମେ ଆମ ବିଭିନ୍ନ SHG ଗ୍ରୁପ୍ସ ମାନେ ଏସ୍ପେସିଆଲି ଯେଉଁମାନେ ଆପେରେଲ କ୍ଲଷ୍ଟର ବା ଟେକ୍ସଟାଇଲ୍ସରେ କାମ କରୁଛନ୍ତି ତାଙ୍କୁ କହିକି ଆମେ ସେଇଟା ତିଆରି କରୁଛୁ, ଆଉ ଗୁଡ଼ାଏ ମାତ୍ରାରେ ଅଲରେଡ଼ି ହୋଇଯାଇଛି, ଆଉ କାଲି ପରଦିନ ଭିତରେ ଆମେ ସପ୍ଲାଇ ବି ପାଇଯିବୁ। ତ ଆମର ଆଶା ହେଉଛି ଯେ ସମସ୍ତେ ଏଠି SHGs ମାନଙ୍କରୁ ୟୁଜ୍ କରିଥିବା ତ୍ରିରଙ୍ଗାଟାକୁ ୟୁଜ୍ କରିକି ତାଙ୍କୁ ବି ପ୍ରମୋଟ୍ କରିବେ, ଆଉ ଆମ ତ୍ରିରଙ୍ଗାରୁ ୟୁଟିଲାଇଜେସନ୍ଟା ବି ହେବ। ଆମେ ଫେଡେରେସନରୁ ବିଏଲ୍ଏ ଫେଡେରେସନରୁ ଆମେ କପଡ଼ାଟା ଆଣିକରି ଏଇଟା ସିଲେଇଟା କରୁଛୁ। ହଁ ହଁ ହଁ, ସେମାନଙ୍କଠୁ ଆମେ କପଡ଼ା ଆଣିକରି ଏଇଟା କରୁଛୁ, ସେମାନେ ସବୁ ମାନେ କପଡ଼ା କପଡ଼ି ଦେଇକରି ଆମକୁ ଏଇଟା ଇଏ କରୁଛନ୍ତି। ଅଧିକରୁ ଅଧିକ ହାତ ସିଲେଇ ପତାକା ପ୍ରସ୍ତୁତି ଉପରେ ଧ୍ୟାନ ଦିଆଯାଇଥିବାରୁ ପ୍ଲାଷ୍ଟିକ ପତାକା ବଦଳରେ ଅଧିକ କପଡ଼ା ତିଆରି ପତାକା ଉଡ଼ିବାର ଦେଖିହେବ, ଏବଂ ମହିଳା ସ୍ୱରୋଜଗାରୀଙ୍କୁ ଅତିରିକ୍ତ ଆୟ ମିଳିପାରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।